ଆଜିଠାରୁ ଛଅ ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଉଦ ବର୍ଷ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାବେ ସେ ଭାରତ ଗସ୍ତ କରିଛନ୍ତି। ବେଞ୍ଜାମିନ୍ଙ୍କ ସହିତ ରହିଛନ୍ତି ତାଙ୍କ ପତ୍ନୀ ସାରା। ଏହି ଛଅ ଦିନିଆ ଗସ୍ତ କାଳରେ ଭାରତ ଇସ୍ରାଏଲ ମଧ୍ୟରେ ସାଇବର କୃଷି ଓ ପ୍ରତିରକ୍ଷାକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ସେ 37ରୁ ଅଧିକ ଭାରତୀୟ ପ୍ରତିନିଧିଙ୍କୁ ମଧ୍ୟ ଭେଟିବେ। ସେପଟେ ପତ୍ନୀଙ୍କ ସହ ମିଶି ବେଞ୍ଜାମିନ୍ ମୋଦିଙ୍କ ରାତ୍ରଭୋଜିରେ ଆତିଥ୍ୟ ଗ୍ରହଣ କରିବେ। ଏହା ସହିତ ଉଭୟ ମିଶି ତାଜମହଲ ଓ ସାବରମତୀ ଆଶ୍ରମ ବୁଲିଯିବାର କାର୍ଯ୍ୟସୂଚୀ ମଧ୍ୟ ରହିଛି। ଆଜିଠାରୁ ଛଅ ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଉଦ ବର୍ଷ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାବେ ସେ ଭାରତ ଗସ୍ତ କରିଛନ୍ତି। ବେଞ୍ଜାମିନ୍ଙ୍କ ସହିତ ରହିଛନ୍ତି ତାଙ୍କ ପତ୍ନୀ ସାରା ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏହି ଛଅ ଦିନିଆ ଗସ୍ତ କାଳରେ ଭାରତ ଇସ୍ରାଏଲ ମଧ୍ୟରେ ଅନେକ କିଛି ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେପରିକି ସାଇବର କୃଷି ଓ ପ୍ରତିରକ୍ଷାକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଚଉଦ ବର୍ଷ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାବେ ସେ ଭାରତ ଗସ୍ତ କରିଛନ୍ତି। ସାଇବର କୃଷି ଓ ପ୍ରତିରକ୍ଷାକୁ ନେଇ ଏଭଳି ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମମାନ ରହିଛି। 130ରୁ ଅଧିକ ଭାରତୀୟ ପ୍ରତିନିଧିଙ୍କୁ ମଧ୍ୟ ସେ ଭେଟିବେ। ଆପଣ ଏହି ଦୃଶ୍ୟ ଦେଖିପାରୁଛନ୍ତି ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଛଅ ଦିନିଆ ଗସ୍ତ କାଳରେ ଭାରତ ଇସ୍ରାଏଲ ମଧ୍ୟରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। 130ରୁ ଅଧିକ ଭାରତୀୟ ପ୍ରତିନିଧିଙ୍କୁ ମଧ୍ୟ ସେ ଭେଟିବେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 130ରୁ ଅଧିକ ଭାରତୀୟ ପ୍ରତିନିଧିଙ୍କୁ ମଧ୍ୟ ଭେଟିବେ। ସେପଟେ ତାଙ୍କ ପତ୍ନୀଙ୍କ ସହିତ ମିଶି ବେଞ୍ଜାମିନ୍ ମୋଦିଙ୍କର ରାତ୍ରଭୋଜିରେ ଆତିଥ୍ୟ ଗ୍ରହଣ କରିବେ। ଏହା ସହିତ ଉଭୟ ମିଶି ତାଜମହଲ ଓ ସାବରମତୀ ଆଶ୍ରମ ବୁଲିଯିବାର ମଧ୍ୟ ଆଜି କାର୍ଯ୍ୟସୂଚୀ ରହିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ନେତା ତିନ ମୂର୍ତ୍ତି ନିକଟରେ ସେ ରହିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଜି ଚଉଦ ବର୍ଷ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଭାବେ ସେ ଭାରତ ଗସ୍ତ କରିଛନ୍ତି ଏବଂ ଅନେକ କିଛି ପ୍ରସଙ୍ଗ ଉପରେ ମଧ୍ୟ ଆଜି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଏହି ଦୃଶ୍ୟ ଦେଖୁଛନ୍ତି ତିନ ମୂର୍ତ୍ତି ଚକ୍ରେ ରହିଛନ୍ତି ଏବଂ 130ରୁ ଅଧିକ ଭାରତୀୟ ପ୍ରତିନିଧିଙ୍କୁ ମଧ୍ୟ ସେ ଆଜି ଭେଟିବେ। ସେପଟେ ପତ୍ନୀଙ୍କ ସହ ମିଶି ବେଞ୍ଜାମିନ୍ ମୋଦିଙ୍କ ରାତ୍ରଭୋଜିରେ ଆତିଥ୍ୟ ମଧ୍ୟ ଗ୍ରହଣ କରିବେ ଏବଂ ଶହୀଦ ଯବାନମାନଙ୍କୁ ମଧ୍ୟ ସେ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ତିନ ମୂର୍ତ୍ତି ଚକ୍ରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି।